ଛୋଟ ବେଳେ ମୁଁ ମୋ ରୁମ୍ରେ ଥିଲି। ହଠାତ୍ ମୋ ରୁମ୍କୁ ଏକ ବିରାଡ଼ି ଚାଲି ଆସିଥିଲା। ମୋ ବିରାଡ଼ିକୁ ମାରିଦେବାକୁ ଚାହିଁଥିଲି ଏବଂ ତାକୁ ଜୋରରେ ଉଠାଇ ମୋ ରୁମ୍ର ଗୋଟିଏ କୋଣ ଉପରେ କଚାଡ଼ି ଦେଇଥିଲି। ବିଲେଇଟି ଯେତେବେଳେ ଦେଖିଲା ଯେ ସେ ଆଉ କୌଣସି ବାଟରେ ବାହାରକୁ ବାହାରି ପାରିବ ନାହିଁ, ହଠାତ୍ ମୋତେ ଆକ୍ରମଣ କରିବା ପାଇଁ ମାରି ଆସିଲା। ମୁଁ ଦୌଡ଼ି ଯାଇ ମୋ ରୁମ୍ର ବାହାରକୁ ଚାଲି ଆସିଥିଲି। ଏମିତି ଏକ ସ୍ମୃତିଚାରଣ କରିଛନ୍ତି ରଷିଆର ଭ୍ଲାଦିମିର ପୁଟିନ। ଏକ ସମାରୋହରେ ଏମିତି ପିଲାଦିନର କଥା କହି ଯେଉଁ ବୟାନ ଦେଇଛନ୍ତି ପୁଟିନ, ଏହାକୁ ନେଇ ଏବେ ବିଶେଷଜ୍ଞଙ୍କ ମହଲରେ ଜୋରଦାର ଆଲୋଚନା ଚାଲିଛି। ପ୍ରକୃତରେ ଏ ଘଟଣାର ସ୍ମୃତିଚାରଣ କରି ପୁଟିନ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ଏବଂ ଏହି କଥାର ନିଷ୍କର୍ଷ ଯେତେବେଳେ ପଦାକୁ ଆସିଛି ତାହା ଅତି ଭୟଙ୍କର ଏକଥା ଏବେ ଜଣାପଡ଼ିଲାଣି। ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସିଧାସଳଖ କହିବାକୁ ଚାହିଁଛନ୍ତି ଯେ ରଷିଆ ପାଇଁ ସବୁ ରାସ୍ତା ବନ୍ଦ କରିଦେବା ଏବେ ଆମେରିକାର ଏକ ମସ୍ତ ବଡ଼ ଭୁଲ ହୋଇପାରେ, କାରଣ ଯେତେବେଳେ ରଷିଆ ଦେଖିବ ଯେ ତା ପାଇଁ ଆଉ କୌଣସି ରାସ୍ତା ଧୀରେ ଧୀରେ ଖୋଲୁନାହିଁ, ସେତେବେଳେ ସେ କ'ଣ କରିବ, ବିରାଡ଼ିଟି ପରି କୋଣରୁ ସିଧା ଆକ୍ରମଣ କରିବା ଆରମ୍ଭ କରିବ। ଏବଂ ଯଦି ରଷିଆ ଏମିତି କିଛି ନିଷ୍ପତ୍ତି ନିଏ ତାହେଲେ ସାରା ବିଶ୍ୱ ପାଇଁ ଏହା ଏକ ଭୟଙ୍କର ଏବଂ ବର୍ବାଦୀର କାରଣ ପାଲଟିଯିବ। ଲଗାତାର ଏବେ ଆମେରିକା ନିଜର କୂଟନୀତି ଜାଲରେ ଛନ୍ଦି ଦେଇ ରଷିଆକୁ ବର୍ବାଦ କରିଦେବାକୁ ଚାହୁଁଛି। ଅନେକ ପ୍ରକାରର ପ୍ରତିବନ୍ଧକ ଲଗାଇ ରଷିଆର ଅର୍ଥନୀତିକୁ ବର୍ବାଦ କରିଦେବା ପାଇଁ ଦିନରାତି ଏକ କରିଦେଇଥିବା ବେଳେ ୟୁକ୍ରେନକୁ ଲଗାତାର ଗୋଳା ବାରୁଦ ଏବଂ ଅନ୍ୟାନ୍ୟ ସାହାଯ୍ୟ ପଠାଇ ଏ ଯୁଦ୍ଧକୁ ଆହୁରି ଲମ୍ବା ଟାଣିବାକୁ ଚାହିଁଛି ଆମେରିକା। ଅନେକ ପ୍ରକାରର ପ୍ରତିବନ୍ଧକ ସୃଷ୍ଟି କରି ରୁଷର ବ୍ୟାପାର ଉପରେ କଠୋର ପ୍ରହାର କରିଛି ଆମେରିକା। ଆଉ ସବୁଠୁ ଏବେ ଯେଉଁ ଘଟଣା ଘଟିବାକୁ ଯାଉଛି ତାହା ତ ସିଧାସଳଖ ରଷିଆକୁ ଚ୍ୟାଲେଞ୍ଜ କଲା ଭଳି ଉପସ୍ଥିତ ହେବାକୁ ଯାଉଛି। ସେପ୍ଟେମ୍ବର 19 ତାରିଖରେ ୟୁଏନ୍ର ଏକ ବଡ଼ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଯାହା ଆମେରିକାରେ ଅନୁଷ୍ଠିତ ହେବ। ଏ ସମ୍ବନ୍ଧରେ ଯେତେବେଳେ ଖବର ପ୍ରକାଶ ପାଇଲା ସେତେବେଳେ ରଷିଆ ନିଜର ଏକ 57 ଜଣିଆ ମଣ୍ଡଳୀର ଭିସା ପାଇଁ ଆମେରିକାକୁ ଆବେଦନ କରିଥିଲା। କିନ୍ତୁ ସବୁଠୁ ବଡ଼ କଥା, ଏତେଦିନ ହୋଇଗଲା ଆମେରିକା ନା ତ ଏ କଥାକୁ ଗ୍ରହଣ କରିଛି ନା ତ ୟୁଏନ୍ ବୈଠକରେ ରଷିଆର ଉପସ୍ଥିତି ଚାହିଁଛି। ଏଥିପାଇଁ ଏଯାବତ୍ ରୁଷର କୌଣସି ପ୍ରତିନିଧି ମଣ୍ଡଳର ଭିଜାକୁ ଆମେରିକା ଦେଇନାହିଁ। ଏବଂ ସବୁଠୁ ବଡ଼ କଥା, ବିନା ଭିଜାରେ କୌଣସି ପ୍ରତିନିଧି ମଣ୍ଡଳ ରଷିଆଠାରୁ ଆମେରିକାରେ ପହଞ୍ଚି ପାରିବେ ନାହିଁ, ଆଉ ଯେଉଁଥିରେ ରଷିଆର ବୈଦେଶିକ ମନ୍ତ୍ରୀ ମଧ୍ୟ ସାମିଲ ରହିଛନ୍ତି। ଏ ସମ୍ବନ୍ଧରେ ୟୁଏନ୍ର ମୁଖ୍ୟ ଗୁଟାରେସ୍କୁ ଅନେକ ପ୍ରକାରର ଦାବିପତ୍ର ଦିଆଗଲାଣି ଏବଂ ଯେତେ ଶୀଘ୍ର ସମ୍ଭବ ଆମେରିକା ଏହି ଭିଜାକୁ ତୁରନ୍ତ ରଷିଆକୁ ଦେଉ ଏକଥାର ଦାବି ମଧ୍ୟ ଉଠିବା ସତ୍ତ୍ୱେ ଆମେରିକା ଯାବତ୍ ନୀରବ ରହିଛି। ଏହା ରୁଷିଆ ପ୍ରତି ଯେତେକ ଅପମାନଜନକ ସେତିକି ମଧ୍ୟ ଗମ୍ଭୀର ପରିସ୍ଥିତି ସୃଷ୍ଟି କଲା ଭଳି ଏକ ସମୟ। ହୁଏତ ଆଗାମୀ ଦିନରେ ରଷିଆ ରୁଷର ପ୍ରତିନିଧି ମଣ୍ଡଳର ଭିଜାକୁ ରିଲିଜ କରିପାରେ, କିନ୍ତୁ ଏଯାବତ୍ ଏ ଘଟଣାର କୌଣସି ସମାଧାନ ଖୋଲିନାହିଁ। ସେପଟେ ଆଉ ଏକ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ମାତ୍ର 8 ମିନିଟ୍ର ଭାଷଣରେ 7,600 କୋଟି ଟଙ୍କାର ଗପଲା ବା ସୁହା ହୋଇଥିବା ବା ଅନ୍ୟ ଅର୍ଥରେ କ୍ଷତି ହୋଇଥିବା ଦେଖାଯାଏ। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ଏହି ବ୍ୟକ୍ତି ଯାହାଙ୍କର ପାୱାରଫୁଲ ଭାଷଣରେ ବଡ଼ ବଡ଼ ଧନିକ ଶ୍ରେଣୀର ବ୍ୟକ୍ତିମାନଙ୍କର ହଠାତ୍ 7,600 କୋଟି ଟଙ୍କା ଅର୍ଥାତ୍ $78 ବିଲିୟନ୍ ନଷ୍ଟ ହୋଇଯାଇଛି। ମାତ୍ର 8 ମିନିଟ୍ ଭାଷଣରେ ଏତେ ଟଙ୍କାର କ୍ଷତି କରାଇ ପାରୁଥିବା ବ୍ୟକ୍ତି ଜଣକ କିଏ ଏବଂ ଏ ଘଟଣାରେ କ'ଣ ଏମିତି ରହିଛି, ଏକଥା ଜାଣିବାକୁ ହେଲେ ବର୍ତ୍ତମାନ ବିଶ୍ୱର ମାନ୍ଦା ଅବସ୍ଥାକୁ ଆମକୁ ଦେଖିବାକୁ ପଡ଼ିବ। ଏପରିକି ବିଶ୍ୱର ଅଧିକାଂଶ ଦେଶ ମହଙ୍ଗା ବୋଝରେ ନିଜ ଦେଶକୁ କେମିତି ଚଳେଇବେ ଏ ନେଇ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ସର୍ବାଧୁ ଯଦି ଦେଖିବା ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ପ୍ରାୟ ପାଖାପାଖି 40% ମହଙ୍ଗା ଭାର ବହନ କରୁଥିବା ବେଳେ ସବୁଠୁ ଆଗରେ ରହିଯାଇଛି ୟୁକେ। ଅନେକ ଛୋଟ ଛୋଟ ଦେଶମାନେ ତ ବହୁ ଆଗରୁ ମହଙ୍ଗାର ବୋଝ ବୋହି ଚାଲୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା, ବିକଶିତ ଦେଶମାନେ ମଧ୍ୟ ମହଙ୍ଗା ମାଡ଼ରୁ ନିଜକୁ ରକ୍ଷା କରିପାରୁନାହାନ୍ତି। ପୁଣି ଏକ ପରିସ୍ଥିତି ଭିତରେ ହଠାତ୍ ଏକ ଉତ୍ସବରେ ଆମେରିକାର 2018 ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା ଫେଡେରାଲ ରିଜର୍ଭର ମୁଖ୍ୟ ଜିରମ୍ ପାୱଲଙ୍କର ଏକ ଅଭିଭାଷଣ ସାମ୍ନାକୁ ଆସେ। ଭାଷଣର ଅବଧି 8 ମିନିଟ୍, କିନ୍ତୁ ଏହାରି ଭିତରେ ଯେଉଁ ସାମ୍ପ୍ରତିକ ଅର୍ଥନୀତିର ଭାଷଣ ସେ ଦେଇଥିଲେ, ସେ କହିଥିଲେ କି ବର୍ତ୍ତମାନ ଆମେରିକାରେ କିଛି ଠିକ୍ ଚାଲୁନାହିଁ ଏବଂ ଅର୍ଥନୀତିରେ ନିଶ୍ଚିତ ମାତ୍ରାରେ କିଛି ଗୁରୁତର ସମସ୍ୟା ରହିଛି। ତେବେ ସବୁଠୁ ବଡ଼ କଥା, ଆମେରିକାର ଅର୍ଥନୀତିକୁ ନେଇ
ଏଭଳି ଭାଷଣବଧ୍ୟରେ ରହିଥିବା କିଛି ଶବ୍ଦ ହିଁ ସେୟାର ମାର୍କେଟରେ ଏକ ବିରାଟ ପରିବର୍ତ୍ତନକୁ ଜନ୍ମ ଦେଇଥିଲା, ଯେଉଁଠି ବଡ଼ ବଡ଼ ଧନିକ ବ୍ୟକ୍ତିମାନେ ଯେମିତିକି ଜେଫ୍ ବେଜୋସ୍, ଆଲୋନ୍ ମସ୍କ, ୱାରେନ୍ ବଫେଟ୍, ଷ୍ଟିଭ୍ ବେଲମୁର୍, ଲରି ଏଲୁଜନ୍ ଏମାନଙ୍କ ଭଳି ବିରାଟ ବିରାଟ ଧନିକ ବ୍ୟକ୍ତିମାନଙ୍କ ସେୟାର ହଠାତ୍ ଖସିଯାଇଥିଲା ଏବଂ ଏସବୁ ସେୟାରର ଯେଉଁ ମୂଲ୍ୟ ଥିଲା $78 billion ଆଉ ଯେଉଁ $78 billion ଏହି ଧନିକ ବ୍ୟକ୍ତିମାନେ କ୍ଷତି ସହିଥିଲେ ତାହା ମଧ୍ୟ ଏବେ ଚର୍ଚ୍ଚାର ବିଷୟ। ତେବେ ସବୁଠୁ ବଡ଼ କଥା ଏମାନେ ଛୋଟ ବ୍ୟକ୍ତି ନୁହନ୍ତି, ଯେମିତିକି ଜେଫ୍ ବେଜୋସ୍ ଆପଣ ଜାଣିଥିବେ ଆମାଜନ୍ର ପୂର୍ବତନ CEO ଏବଂ ସଭାପତି। ଏଲନ୍ ମସ୍କ କଥା ତ ଆମେ ସମସ୍ତେ ଜାଣିଛେ, ଯିଏକି ସ୍ପେସ୍ ଏକ୍ସର ମୁଖ୍ୟ ଏବଂ ଟେଲ୍ସାର CEO। ୱାରେନ୍ ବଫେଟ୍, ଓରାକଲ୍ ଅଫ୍ ଓମାହା, ଷ୍ଟିଭ୍ ବେଲମୁର୍ ଯିଏକି ପୂର୍ବତନ ମାଇକ୍ରୋସଫ୍ଟର CEO, ଲରି ଏଲୁଜନ୍ ଓରାକଲ୍ କର୍ପୋରେସନ୍ ଆମେରିକାର ମୁଖ୍ୟ। ଏଭଳି ବ୍ୟକ୍ତିମାନଙ୍କର ହଠାତ୍ ସେୟାର ଖସିଯିବା ଏବଂ ଏହି 8 ମିନିଟ୍ ଭାଷଣରେ ଏତେ ଟଙ୍କାର କ୍ଷତି ହୋଇଥିବା ନିଶ୍ଚିତ ମାତ୍ରାରେ ଏବେ ଅର୍ଥନୀତିକୁ ଝଟକା ହୋଇଥିଲେ ବି ଏହା ଏକ ଚର୍ଚ୍ଚାର ବିଷୟ। ତେଣୁ ସାରା ବିଶ୍ୱ ଏବେ ଏକ ଅଦ୍ଭୁତ ପରିସ୍ଥିତି ଦେଇ ଗତି କରୁଥିବା ବେଳେ କେଉଁଠି ଯୁଦ୍ଧର ହୁଙ୍କାର ତ କେଉଁଠି ମହଙ୍ଗା ମାଡ଼ର ବୋଝ, ଆଉ କେଉଁଠି ପ୍ରକୃତିର ତାଣ୍ଡବ। ତେଣୁ ଲଗାତାର ପ୍ରକୃତିକୁ ନେଇ ଅନେକ ପରୀକ୍ଷା ନିରୀକ୍ଷା କରୁଥିବା ଦେଶମାନେ ଏବେ ପ୍ରକୃତିର ବୁମେରାଙ୍ଗ ମାଡ଼ରେ ଧୀରେ ଧୀରେ ତଳିତଳାନ୍ତ ହେଉଥିବା ବେଳେ ଯୁଦ୍ଧର ଘନଘଟା ମଧ୍ୟ ରୀତିମତ ଏବେ ସାରା ବିଶ୍ୱକୁ ଆତଙ୍କର ବଳୟ ଭିତରକୁ ଟାଣି ନେଲାଣି। ଏ ଦିଗରେ ରଷିଆ, ଆମେରିକା ଭଳି ଶକ୍ତିଶାଳୀ ଦେଶମାନେ ଯଦି ନିଜ ନିଜର ଅହଙ୍କାର ଏବଂ ସ୍ୱାର୍ଥକୁ ପରିତ୍ୟାଗ ନ କରିବେ, ଆଗାମୀ ଦିନରେ ବିଶ୍ୱ ଦେଖିବ ଏକ ଭୟଙ୍କର ବାତାବରଣ, ଯାହା ଏବେଠାରୁ ଜଳ ଜଳ ଦେଖାଯାଉଛି। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।